पूरा मुसा साइकल नहीं के आसुँच बाट कौटी आइले हाँ हाँ जीवे कौटी हाँ हाँ ଆପଣ ଏବେ ଡେଲି ସାଇକେଲ ଆସେ ଆନ୍ଧିକି ନେଇ କରୁଛନ୍ତି ଓହୋ ଏଇଟା ରାସ୍ତା ନାହିଁ ନା ହୁଡ଼ିର ଏଇ ପାହାଡ଼ ଚଢ଼ି ଏଇ ପାହାଡ଼ଟା ଟିକେ ଅସୁବିଧା ଏଇ ଏପଟକୁ ଗଲେ ସାଇକେଲ କାନ୍ଧିକି ନେଇକି ଯିବେ କାନ୍ଧିକି ନେଇକି ଆସିବେ ହଁ ହଁ ସେପଟେ ରାସ୍ତା କୁଆଡ଼େ କୁଆଡ଼େ ଅଛି ଏଠୁ ଆମ ଗାଁର ଫୁଲଗଡ଼ିଆ ସରଟ ଠାକୁର ମୁଣ୍ଡା ହଁ ସେଇ ଲାଇନଟା ଏଇ ହୁଡ଼ି ଫଟୋ ଗନେ କପିବଦା ଉଦଳା ବାରିପଦା ହଁ ହଁ ନାଇଁ ବାଟ ପଶ୍ଚିମାର ଖସି ଗନେ ଓପଦା ଆମେ ତ ଯାଆନ୍ତି ଏଇବାଟେ ବୁଲି ଯାଉଛନ୍ତି କିନ୍ତୁ ଏଇଟା ସର୍ଟକଟ୍ ରାସ୍ତା ପାହାଡ଼ ପୁରା